ତୁ କଣ କଥାଟା କରିବୁ ରେ? ତମର ଔକାତ ଅଛି ନା ଝିଅକୁ ବାହାଘର କରିବାକୁ? ତମର ଔକାତ ଏବେ ମୁଁ କହିବି ମାନେ ଝିଅ ତୁ ବାହାଘର କରିବୁ କୁଆଡୁ ମାଗିକି? ଆମେ ମାଗିକି କରୁନୁ, ଆମ ନିଜ ପଇସାରେ କରୁଛୁ। ତ ବୋପା ନାଇଁ ଘରୁ ବାହାରିଲୁ, ତୁ ସକାଳୁ ଆଇଲୁ। ଶୁଣୁ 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 ନା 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 ତୁ ଗୋଟେ ଶୁଣୁ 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 ମତେ ବୋଉ ଗୋଟେ ଜିନିଷ କହିଲା। ମତେ ବୋଉ କହିଲା କି ହ୍ୟାଲୋ, ବୋଉ ମତେ ଗୋଟେ ଜିନିଷ କହିଲା, ସେ ଗୋଟେ ବୋଉଟା ଯାଇଥିଲା ସକାଳୁ ଗଲାଣି, ପୁଣି କଣ ପାଇଁ ରାତିରେ ତାକୁ ଡାକୁଛୁ ଏଠି? ହଁ ନାଇଁ ସବୁ ଜିନିଷ ଦେଖିବାକୁ ପଡେ, ଗୋଟେ ଯେହେତୁ ବୋହୂ ଗୋଟେ ଦେଖିବାକୁ ପଡେ। ତୁ ମାମାଙ୍କୁ ବି ପଚାରିବୁ, ସେ ମାମା ବି କହିବେ। ଶୁଣୁ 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 ତୁ ଭୁବନେଶ୍ୱର ବାହା ହ କି ଯୋଉଠି ବାହା ହ, ଗୋଟେ ଜିନିଷ ଯଦି ଯୋଉଟା ଅଛି ଟିପିକାଲ ଯୋଉଟା ନା ନା ଘରୁ ବାହାରିବା କଥା ନୁହଁ। ଯେହେତୁ ତୋର ଗୋଟେ ଶ୍ୱଶୁର ଅଛନ୍ତି, ଶାଶୁଟି ଚଳିବ, ବାହାର ଲୋକଙ୍କ କଥା କିଏ ଚିନ୍ତା କରୁଛି? ମାନେ ତୁ ଶୁଣୁ ଗୋଟେ ଗୋଟେ ବଢିଆ ଜିନିଷ କହିବି, ତୋର ବୁଲିବାର ଅଛି ବାହାରେ, ତୁ ଟୋଟାଲ ବାହାରେ ରହିବାର ଅଛି, ତୋର ପୁରା ଗୋଆ ଷ୍ଟାଇଲରେ ବୁଲିବାର ଅଛି। ନାଇଁ ମୋ ଶୁଣୁ ଶୁଣୁ ମୋ ସ୍ୱାମୀ ମୋର ନାହିଁ, ସକ୍ଷମ ନାହିଁ, ମୁଁ ମାଗିକି ଚଳୁଛୁ, ଖୋଲା ଖୋଲି କଥା, ମୁଁ ମାଗିକି ଚଳୁଛି। ଶୁଣୁ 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 ମୁଁ ମାଗିକି ଚଳୁଛି। କଣ ପାଇଁ ମାନେ ଗୋଟେ ଜିନିଷଟା ଶୁଣୁ ତ ରହିବ। ତୁ ତ ଡେଲି ତ ସେମିତିରେ ନର୍ମାଲି ବୁଲୁଛୁ, ଦଶ ମଙ୍ଗାଳୁ ତୁ ବୁଲୁଛୁ ନା ବୁଲୁନୁ? ନାଇଁ ଠିକ ଅଛି, ସେଥିରେ ସପୋର୍ଟ କରୁଛି ନା ମୁଁ କରୁନି? ମାନେ ଆଉ କିଏ କରିବ ବୋଧେ ବାହାର ଲୋକ? କିଛି କରୁନି ନା? ଶୁଣୁ ଛାଡିଦେ ଛାଡିଦେ, ଶୁଣୁ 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 ଗୋଟେ କଥା ଶୁଣୁ ଶୁଣୁ ମୁଁ କଣ ପାଇଁ ବାହାରୁନି ତୋ ସହିତ? ମୋ ପାଖରେ ପଇସା ନାହିଁ ବୋଲି ମୁଁ ବାହାରୁନି ହେଲା। ମୁଁ ଆଉ ଗୋଟେ ଜିନିଷ ଗୋଟେ କହୁଛି, ମୁଁ ତତେ ଯଦି କିଛି ଜିନିଷରେ ସପୋର୍ଟ କରୁନାହିଁ ତାହେଲେ ମୁଁ ତତେ କହିଦଉଛି କାଲିଠୁ ମୁଁ କୋଉ ଜିନିଷରେ କଣ କରୁ, କିଛି ତୁ କଣ କେମିତି ଘରେ ମ୍ୟାନେଜ କରିବୁ ଯିବୁ। ଯଦି ତତେ ଇରିଟେଟ୍ ଲାଗିଲା ତୁ ଘରେ କଥାବାର୍ତ୍ତା ହେଇକି ତୁ ତୋର ବାଟରେ ପଳା, ମୁଁ ମୋ ବାଟରେ ପଳେଇ। ନାଇଁ ଭାଇ ତୁ ଦେଖେ ଦେଖେ ତୁ ଗୋଟେ ଫ୍ରିଡମ ଝିଅ, ଖୋଲା ନାଇଁ ମୁଁ ତତେ ଗୋଟେ ଖୋଲିକି କହୁଛି, ତୁ ଗୋଟେ ଫ୍ରିଡମ ଝିଅ। ଶୁଣୁ ଶୁଣୁ ମୁଁ ସବୁ ଜିନିଷ କହିଥିଲି, ଶୁଣୁ ଶୁଣୁ ମା ମା ଶୁଣୁ, ମୁଁ ଡେଲି ଡେଲି ଯୋଉ ଟେନସନରେ ରହୁଛି ତୁ ଜାଣିନୁ। ନାଇଁ ନାଇଁ ମତେ ଗୋଟେ ନା ନା ମତେ ଗୋଟେ ଜିନିଷ କହ, ମୁଁ ଯୋଉ ଡେଲି ଡେଲି ଟେନସନରେ ରହୁଛି ତୁ ଜାଣିନୁ। ସେଇ ଶୁଣୁ ପଇସା ହିଁ ସବୁଠୁ ମୂଳ ମନ୍ତ୍ର। ପଇସା ଯଦି ନଥିବ ତୁ ଏଉଠୁ ପଳାଶୁଣି ବି ଯାଇପାରିବୁନି। କଥାଟା ବୁଝିପାରୁଛୁ? ମୋ ପାଖରେ ପଇସା ପତ୍ର ଥିଲେ ମୁଁ ତତେ କୁହା ମୁଁ ରହିଥିଲେ, ମତେ ଗୋଟେ ନା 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 ନର୍ମାଲି ଗୋଟେ କଥା ମତେ କହ, ଯୋଉ ଯାଇଥିଲେ ତାଙ୍କର ଯୋଉ ପାଟି କରି ଶୁଣ, ଯୋଉ ତାଙ୍କର ସୁରାଟରେ କୋଲାବରେସନ ଥିଲା, ଆମର କିଛି ନଥିଲା। ମୁଁ ପୁଣି ଯାଇକି ଲକ୍ଷ ଲକ୍ଷ ଟଙ୍କା ସେଠି ପୁଣି ଖର୍ଚ୍ଚ କରିକି ମୁଁ ତତେ ନେଇକି ବୁଲେଇକି ନେଇକି ଆଇଲି ନା ଆସିଲି? ଯୋଉ ଯାଇଥିଲେ ସୁରାଟ, ଯୋଉ ଆଜମେର ଫ୍ୟାସନ କଣ୍ଟ୍ରୋଭେର୍ସନ ଶଳା ମୋର ବା ଯାଇଛି 90,000 ଟଙ୍କା ହେଇଦିନ। ତୁ କେତେ ଦେଇଛୁ କଣ କରୁଛୁ ମୁଁ ସେଟା କହୁନି, ମୋର 90,000 ମୁଁ ଖର୍ଚ୍ଚ କଲି ନା କଲିନି? ଯେହେତୁ ତୋର ଇଚ୍ଛା ଥିଲା ଆମେ ଯିବା ମିଶିକି। ଶୁଣୁ ସେଗୁରା ମତେ ଇଏ କହିବୁନି, ମୁଁ ତତେ ସେଗୁରା ମତେ ଶୁଣୁ, ମୁଁ ତତେ କହୁଛି ଏବେ ଗ୍ୟାଜୁଟ ହନି, ତୁ ବାହାରି ଘରକୁ ଯା।